1947 ମସିହା ଅଗଷ୍ଟ 15 ତାରିଖ। ସବୁ ମଣିଷ ସ୍ୱାଧୀନ ରହିବାକୁ ଚାହାନ୍ତି, ସେଥିପାଇଁ ବହୁ କଷ୍ଟ ସେ କରେ। ମହାତ୍ମା ଗାନ୍ଧୀ ଅନ୍ୟାନ୍ୟ ନେତାମାନେ ଆମ ଦେଶକୁ ସ୍ୱାଧୀନ କଲେ। ଏହି ସ୍ୱାଧୀନତା ଆମ ପାଇଁ ଅତି ମୂଲ୍ୟବାନ, ତାହା ରକ୍ଷା କରିବା ଆମର ଦାୟିତ୍ୱ। ଆମ ଜାତୀୟ ପତାକା ଗୌରବ, ମହାତ୍ମା ଇତିହାସ, ତାର ତିନୋଟି ରଙ୍ଗ, ଅଶୋକର ଚକ ଉଦ୍ଦେଶ୍ୟକୁ ଜାଣିବା ଉଚିତ। ଯେଉଁ ମହାପୁରୁଷମାନଙ୍କ ଯୋଗୁଁ ଆମେ ସ୍ୱାଧୀନ ହେଲେ, ସେମାନଙ୍କ ବୀରତ୍ୱକୁ ଜୀବନକୁ ଆଲୋଚନା କଲେ ଆମେ ମଧ୍ୟ ତାଙ୍କ ପରି କରିବାକୁ ଚେଷ୍ଟା କରିବା। ସମାଜ ଓ ଜାତୀୟକୁ ଉପଯୁକ୍ତ ଭାବେ ଗଠନ କରିବା ପାଇଁ ଆମ ଦାୟିତ୍ୱ। ଏହିସବୁ କଥା ସ୍ମରଣ କରାଇ ଦେବା ସଙ୍ଗେ ସଙ୍ଗେ ଥିବା ଜାଗ ଆଦର୍ଶିକ କରିବା ପାଇଁ ସ୍ୱାଧୀନତା ଦିବସ ପାଳିତ। ପ୍ରତିବର୍ଷ ଅଗଷ୍ଟ 15 ବିଭିନ୍ନ ଅନୁଷ୍ଠାନ, ସ୍କୁଲ, କଲେଜ ଆଦିରେ ସ୍ୱାଧୀନତା ଦିବସ ପାଳିତ ହୁଏ। ସେଦିନ ଚାରିଆଡ଼େ କଦଳୀ ଗଛ, ରଙ୍ଗୀନ କାଗଜ ସଜା ହୋଇଥାଏ। ଅନେକ ସ୍ଥାନ ବିଜୁଳି ଆଲୋକରେ ସଜା ହୁଏ। ସକାଳୁ ଛାତ୍ରଛାତ୍ରୀମାନେ ପ୍ରଭାତ ଫେରି କରନ୍ତି। ଜାତୀୟ ପତାକାକୁ ହାତରେ ଧରି ବନ୍ଦେ ମାତରମ୍, ସ୍ୱାଧୀନତା ଭାରତ ଆଦି ନାରୀ କରନ୍ତି। ତାପରେ ବିଦ୍ୟାଳୟକୁ ସେମାନେ ଫେରି ଆସନ୍ତି। ଖେଳ ପଡ଼ିଆରେ ପତାକା ଉତ୍ତୋଳନ ପାଇଁ ବ୍ୟବସ୍ଥା ହୁଅନ୍ତି। ପତାକା ଘୋଡ଼େଇ ଠିଆ ହୁଅନ୍ତି। ସେଦିନ କୌଣସି ବିଶିଷ୍ଟ ବ୍ୟକ୍ତିଙ୍କୁ ନିମନ୍ତ୍ରଣ କରାଯାଇଥାଏ, ସେ ଆସି ପତାକା ଉତ୍ତୋଳନ କରନ୍ତି। ପତାକା ପୂର୍ବରୁ ବନ୍ଧା ଯାଇଥିବା ଫୁଲଗୁଡ଼ିକ ଖସି ପଡ଼େ। ପତାକା ଫିଟିଯାଇ ଫରଫଡ଼େଇ ପଡ଼େ। ସେତିକିବେଳେ ସମସ୍ତେ ଗାଇ ଉଠନ୍ତି, ଜନଗଣ ମନ ଅଧିନାୟକ ଜୟ, ଭାରତ ଭାଗ୍ୟ ବିଧାତା। ଏହାପରେ ଛାତ୍ରଛାତ୍ରୀମାନେ ଭିତରେ ଭାଷଣ ପ୍ରତିଯୋଗିତା ହୁଏ, ନାଚ ଗୀତ ବ୍ୟବସ୍ଥା। ସେଦିନ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଆନନ୍ଦରେ ବିଭୋର ହୋଇ ଉଠନ୍ତି। ଏହି ଦିବସଟି ଆମ ଦେଶର ଏକ ଜାତୀୟ ପର୍ବ। ସେଦିନ ଆମେ ଭେଦଭାବ ଭୁଲି ଦେଶର ପାଇଁ ଶପଥ ନେଉ। ଜୟ ହିନ୍ଦ।